ମିଶ୍ରଣ ପର୍ବରେ ଆମର ମଧୁଚନ୍ଦା ଭଉଣୀ ଏବଂ ଆମ ଉପାଧ୍ୟାୟ ଭାଇ ଆମର ଦୁଇ ସରପଞ୍ଚ ପ୍ଲସ୍ ଜୟନ୍ତ ବରାଳ ଏମାନେ ଆଜି ଆମ ଦଳରେ ସାମିଲ ହୋଇଛନ୍ତି। ତାଙ୍କ ନେତୃତ୍ୱରେ ଶତାଧିକ କର୍ମୀ କାର୍ଯ୍ୟକର୍ତ୍ତା ନେତା ସାମିଲ ହୋଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛି। ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ବିକଳ୍ପ ବିଜେପିର ସରକାର ହେବାକୁ ଯାଉଛି, ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆମ ଦଳ ଶକ୍ତିଶାଳୀ ହୋଇଛି। ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିଶ୍ୱାସ କରି ଏମାନେ ସବୁ ସାମିଲ ହୋଇଛନ୍ତି। ଆଜି ହଜାର ହଜାର ମା ଭଉଣୀମାନେ ଏଠି ଆଜି ଯୋଗ ଦେଇଛନ୍ତି ଏବଂ ସମସ୍ତେ ବିଜେପିକୁ ସଂକଳ୍ପ ନେଇକି ବିଜେପିକୁ ଜିତେଇକି ସରକାର କରିବା ପାଇଁ ସଂକଳ୍ପ ନେବାକୁ ଆସିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଆମ ସରକାର ଆସିବେ। ବିଜେପି ସରକାର ଆସିଲେ ମୁଁ କହିଛି ପ୍ରତିଶ୍ରୁତି ଦେଇ 40 ଲକ୍ଷ ଭଉଣୀମାନଙ୍କୁ, 40 ଲକ୍ଷ ଭଉଣୀ ଚିଟ୍ଫଣ୍ଡରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ନିରାଶି ଅଛନ୍ତି, ସେମାନଙ୍କୁ ସେ ସରକାର ଆସିବା ପରେ ଅର୍ଡ଼ିନାନ୍ସ ହେବ ଏବଂ ଇମିଡ଼ିଏଟଲି ତାଙ୍କ ଟଙ୍କା ଦିଆଯିବ। ଚିଟ୍ଫଣ୍ଡରେ ଜମା ରଖିଥିବା ଟଙ୍କା ତାଙ୍କୁ ଦିଆଯିବ ଏବଂ ଧାନ ଯେଉଁ କଟନୀ ଛଟନୀ ହେଉଛି ଦୂରର କଥା, ଚାଷୀ ରୋଜଗାର ଦ୍ୱିଗୁଣା କରିବା ପାଇଁ ଆମେ 1000 ଟଙ୍କା ଅଧିକା ଦେବୁ, ଯେତିକି ସରକାରୀ କେନ୍ଦ୍ର ରେଟ୍ ସରକାର ରେଟ୍ ରହିବ ଏବଂ କୃଷିଭିତ୍ତିକ ଶିଳ୍ପ ହେବ, ଜଳସେଚନ ବ୍ୟବସ୍ଥା ହେବ, ବିନା ପଇସାରେ ଚାଷୀକୁ ଜଳସେଚନ ବ୍ୟବସ୍ଥା ବିନା ପଇସାରେ କରାଯିବ, ଇଲେକ୍ଟ୍ରିକ୍ ବାଙ୍ଗଳା କରାଯିବ ଏବଂ ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ କୋଲ୍ଡ ଷ୍ଟୋରେଜ୍ଠୁ ଆରମ୍ଭ କରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବ, ଶିଳ୍ପ ବ୍ୟବସ୍ଥା ଶିଳ୍ପ ଖଣିଜ ସମ୍ପଦ ଭ୍ୟାଲୁ ଏଡ଼ିସନ୍ କରାଯିବ ଏବଂ ସବୁ ବ୍ୟବସ୍ଥାର ପରିବର୍ତ୍ତନ ହେବ ଏବଂ ଏଇ ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ ଓଡ଼ିଶାର ଯେଉଁ ସମ୍ଭାବନା ଅଛି ତାକୁ ମଧ୍ୟ ଅଗ୍ରାଧିକାର କରାଯିବ। 1.5 କୋଟି ଯୁବକ ଯେଉଁ ବେକାର ବୁଲୁଛନ୍ତି ସେମାନଙ୍କୁ ଏଠି ଆମେ ବର୍ଷେ ଭିତରେ ସମସ୍ତଙ୍କୁ କର୍ମ ନିଯୁକ୍ତି, ସରକାରୀ ଚାକିରି ଗୋଟିଏ ପୋଷ୍ଟ ଖାଲି ରହିବନି, ସବୁ ପୁରା କରାଯିବ। ସାର୍ କ'ଣ କହିବେ, 14 କଟକରେ ଯେଉଁ ଦୀର୍ଘ ଦିନ ହେବ ଯେଉଁ ଅସନ୍ତୁଷ୍ଟ ଅଛନ୍ତି କିଛି ବିଜେପି କର୍ମୀ, ତାକୁ କେମିତି ଏକାଠି କରାଯିବ? କେହି ଅସନ୍ତୁଷ୍ଟ ନାହାନ୍ତି, ସମସ୍ତେ ଆମ ଦଳରେ ଅଛନ୍ତି, ଆମ ଦଳରେ ସମସ୍ତେ ସାମିଲ ହେଇ କାମ କରିବୁ। ତେବେ ଶିଖ ପାଇଁ ସାତଟି ଜାତିକୁ ମୈତ୍ରୀ ଜନ 12 କୋଟି ଟଙ୍କା ସାଂକ୍ଷନ ହେଲା ବେଳେ ଓଡ଼ିଶାକୁ କାହିଁକି ଉପେକ୍ଷା କରାଗଲା? କେଉଁଟା 12 କୋଟି ଟଙ୍କା ପ୍ରତି ରାଜ୍ୟକୁ, 7ଟି ରାଜ୍ୟକୁ ଦିଆଯାଇଛି କ'ଣ ଶିଳ୍ପ ପ୍ରତିଷ୍ଠା ପାଇଁ? ଶିଳ୍ପ ପ୍ରତିଷ୍ଠା ପାଇଁ ମାନ୍ୟବର ମୋଦିଜୀ 7ଟି ରାଜ୍ୟକୁ 12 କୋଟି ଟଙ୍କା 12 ହଜାର କୋଟି କେଉଁଠିକି ଏମିତି ଉପେକ୍ଷା ତ ସବୁଠୁ ଅଧିକା 18,83,000 କୋଟି ଟଙ୍କା 9 ବର୍ଷରେ ମୋଦି ଦେଇଛନ୍ତି। ଏଠି କଂଗ୍ରେସ ସରକାର ଥିଲା 2 ଲକ୍ଷ କୋଟି ଦେଇଥିଲା 10 ବର୍ଷରେ, ଇଏ 9 ବର୍ଷରେ 18,83,000 କୋଟି ଦେଇଛନ୍ତି। ତାର ହିସାବ କ'ଣ, ଚିତ୍ର ବଦଳିଥାନ୍ତା, ଯିଏ ଖର୍ଚ୍ଚ କରିବେନି ୟୁଟିଲାଇଜ୍ ନାଟିବେନି ତାଙ୍କୁ ପଇସା କେମିତି ଦିଆଯିବ? ଆମେ କରିବୁ, ଟେକ୍ସଟାଇଲ୍ ପାର୍କ କରିବୁ କହିଲୁ, ସରକାର ଆସିଲେ ଟେକ୍ସଟାଇଲ୍ ପାର୍କ କରିବୁ। ମୁଁ ବିଜେପି ଦଳରେ ଯୋଗଦାନ କଲି ଏବଂ ବିଜେପିର କାର୍ଯ୍ୟକ୍ରମରେ ସାମିଲ ହେଇ ବିଜେପି ଦଳକୁ କିପରି 14 କଟକରେ ମଜବୁତ କରାଯିବ ସେ ବି ସମସ୍ତ ଦାୟିତ୍ୱ ଯାହା ଦଳ ଦେବ ତାକୁ ନିଶ୍ଚିତ ଭାବରେ ନିର୍ବାହ କରିବି। ଯେଉଁଭଳି ଭାବରେ ଚୌଦ୍ୱାରରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଏ ସମସ୍ୟାଙ୍କୁ ନେଇ ଲୋକଙ୍କ ପାଖକୁ କେମିତି ଯିବେ, ଲୋକଙ୍କର ଆଶା ବିଶ୍ୱାସ କେମିତି? ଆଜ୍ଞା, ମୁଁ ଚୌଦ୍ୱାର ମାଟିର ପୁଅ, ଚୌଦ୍ୱାର ଭଲ ମନ୍ଦ ଦୁଡ଼ି ସାଙ୍ଗରେ ମୁଁ ଜଡ଼ିତ, ଚୌଦ୍ୱାର ଭଲ ମନ୍ଦ ବିଷୟରେ ମୁଁ ସବୁ ଅବଗତ, ଚୌଦ୍ୱାର ବିକାଶ ଏବଂ କଟକର ବିକାଶ ମୋର କର୍ତ୍ତବ୍ୟ। ଆଜି ତ ମୁଁ ବିଜେପି ଦଳରେ ସାମିଲ ହେଲି, ବହୁତ ବରିଷ୍ଠ ନେତାମାନେ ବିଜେପି ଟିକେଟ୍ ପାଇଁ ଲଢ଼ୁଥିଲେ, ମୁଁ ସେମାନଙ୍କ ବିଷୟରେ ଟିପ୍ପଣୀ ଦେବା ମୋ ଉପରେ ଦୁଷ୍ଟତା ହେବ। ବଡ଼ ସଂଗଠକ, ଜଣେ ନେତା, ଯୁବ ନେତା ପବିତ୍ର ମୋହନ ଉପାଧ୍ୟାୟଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ତା ସହିତ ମଧ୍ୟ ଏଠି ସାଲେପୁର ନିର୍ବାଚନ ମଣ୍ଡଳୀ, କଟକ ନିର୍ବାଚନ ମଣ୍ଡଳୀର ଅନେକ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତାଙ୍କୁ ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛୁ ଏବଂ ତାଙ୍କ ସଦସ୍ୟତାକୁ ମଧ୍ୟ ଗ୍ରହଣ କରୁଛୁ। ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଶକ୍ତିଶାଳୀ ସଂଗଠନ ଭଳି କାମ କରିବ ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜନମତ ବିଜୁ ଜନତା ଦଳ ଉପରେ ଅଛି, ସ୍ଥାନୀୟ ସରକାରଙ୍କର ଉପରେ ଅଛି, ସ୍ଥାନୀୟ ପ୍ରତିନିଧିମାନଙ୍କ ଉପରେ ଅଛି, ତା'ର ପ୍ରତିଫଳନ ଆଜି ଏଠି ଦେଖାଯାଉଛି ଏବଂ ତା'ର ଫାଇଦା ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି। ନିକଟରେ 17 ତାରିଖ ମୁଖ୍ୟମନ୍ତ୍ରୀ ଆସିବେ, ଓଟିଏମ୍କୁ ନେଇ ଯେଉଁ ବାହାସ୍ଫୋଟ ମାରିବେ ତାକୁ କ'ଣ କହିବେ, ସେଦିନ କ'ଣ ବିଜେପି ତରଫରୁ କ'ଣ କାର୍ଯ୍ୟକ୍ରମ ରହିବ? ମୋର ନିବେଦନ ରହିବ ପ୍ରଥମତଃ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ସେ ଲୋକଙ୍କ ସାଙ୍ଗରେ ନ ଖେଳନ୍ତୁ। ଏଠି ଦୀର୍ଘ 24 ବର୍ଷ ହେଲା ସରକାର ଅଛି, ଓଟିଏମ୍ କଥା ଚିନ୍ତା କରିପାରିଲେନି, ଓଟିଏମ୍ ପାଇଁ ଟଙ୍କା ନାହିଁ, ଓଟିଏମ୍ର ଜମି ନାହିଁ ଏବଂ ସେଠି ଯେଉଁମାନେ ଚାକିରି କରିଥିଲେ ନାହିଁ ନଥିବା ଅବସ୍ଥା ଭିତରେ ସେମାନେ ଅଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଏବଂ ରାଜ୍ୟରେ ମଧ୍ୟ ଅନେକ କର୍ମଚାରୀ ଥିଲେ, ତାଙ୍କ ଅବସ୍ଥା କଥା ସରକାର ସହୃଦୟତା ସହ ଚିନ୍ତା କରନ୍ତୁ, ରାଜନୀତି କରନ୍ତୁ ନାହିଁ, କାହା ଜୀବନକୁ ନେଇକି ରାଜନୀତି ଖେଳିବା ଆଦୌ ଉଚିତ ନୁହଁ।
ଏବଂ ଓଟିଏମ୍ ଏ ଗୋଟେ ନିର୍ବାଚନୀ ଚାଲ, ଏଥିରେ କୌଣସି ଫାଇଦା ମିଳିବାର ନାହିଁ। ସୌନ୍ଦର କଟକରେ କିଛି ବିଜେପି କର୍ମୀ ଯେଉଁ ଅସନ୍ତୁଷ୍ଟ ବେଳେ ରହୁଛନ୍ତି ତାଙ୍କ ଉପରେ କ'ଣ କହିବେ? ସୌନ୍ଦର କଟକରେ କିଛି ବିଜେପି କର୍ମୀ ଯେଉଁମାନେ କି ଟିକେ ଅସନ୍ତୁଷ୍ଟ ମନେ କରୁଛନ୍ତି, ଗୋଟେ ପରିବାର ଭିତରେ ମନାନ୍ତର ମତାନ୍ତର ଅଛି, ରହିବ। ତାଙ୍କୁ ସମସ୍ତଙ୍କୁ ପାଖକୁ ଆମେ ଯିବୁ, ଆମେ ଯାଉଛୁ ମଧ୍ୟ, ଏବଂ ସମସ୍ତଙ୍କୁ ଏକାଠି କରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଚଳିତ ନିର୍ବାଚନରେ କ'ଣ ମୁଦ୍ଦା ରଖି ବିଜେପି ଚୌଦ୍ୱାର କଟକରେ ଉଠେଇବ, ସାରା କଟକରେ ଉଠେଇବ? ଦେଖନ୍ତୁ, ଆପଣ ତ ଗୋଟିଏ ମୁଦ୍ଦା କହିଲେ, ଓଟିଏମ୍ କଥା କହିଲେ, ଏବଂ ଏଠି ଇଣ୍ଡଷ୍ଟ୍ରିଆଲ ମୁଦ୍ଦା ମଧ୍ୟ ରହିଛି। ଏଠି ବେକାରୀଙ୍କ ସମସ୍ୟା ବହୁତ ରହିଛି, ଚାଷର ସମସ୍ୟା ରହିଛି, ଏବଂ ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁନି। ଏଠି ଯିଏ ସ୍ଥାନୀୟ ନେତୃତ୍ୱ ନେଉଛନ୍ତି, ବିଧାୟକ ଯିଏ ସରକାରୀ ଦଳରେ ଅଛନ୍ତି, ସିଏ ଖାଲି ଲୋକଙ୍କୁ ମିଛ ଗାଲୁ ପେଲିବା ଛାଡ଼ିଦେଲେ, ଖାଲି ଗାଁ ଗାଁ ମିଛ କଥା କରି ବୁଲିବା ଛାଡ଼ିଦେଲେ, ତାଙ୍କ ଦ୍ୱାରା କିଛି ହେବ। ଏବଂ ଯେଉଁଭଳି ଭାବରେ ଏଠି ପବିତ୍ର ଉପାଧ୍ୟାୟ ଜଣେ ସରପଞ୍ଚ ହୋଇକି ମଧ୍ୟ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସମର୍ଥନ କରୁଛନ୍ତି, ତା'ର ଅର୍ଥ ହେଉଛି ସେ ଲୋକଙ୍କ ପାଇଁ କାମ କରୁଛନ୍ତି। ଏବଂ ଏଠି ଖାଲି ସରକାରୀ ଯୋଜନା କଥା କହିଲେ ହେବ ନାହିଁ, ଏବଂ ଯାହା କେନ୍ଦ୍ର ସରକାରଙ୍କ ଯୋଜନାକୁ ତାକୁ ମଧ୍ୟ ଠିକ୍ ଭାବରେ ପହଞ୍ଚାଉନାହାନ୍ତି। ଏଭଳି ଓଟିଏମ୍ ଭଳି ମିଛ କଥାକୁ ଲୋକମାନଙ୍କୁ ଆଣୁଛନ୍ତି, ମହିଳା ସ୍ୱୟଂ ଗୋଷ୍ଠୀକୁ ବିଭିନ୍ନ ପ୍ରବଚନା ଦେଇକି, ବର୍ଣ୍ଣ ପ୍ରବଚନା ଦେଇକି ଏବଂ ଲୋଭ ଦେଇକି ଧମକେଇକି ତାଙ୍କୁ ମିଟିଂ ଆଣୁଛନ୍ତି। ତେଣୁ ଲୋକ ସମର୍ଥନ ସେମାନଙ୍କ ପ୍ରତି ଆଉ ନାହିଁ, ତା'ର ପ୍ରତିଫଳନ ଇଏ ଆଜିର ସମାବେଶ ଆପଣମାନେ ଦେଖୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।